ରଘୁରାଜପୁର ଗ୍ରାମର ଶେଷ ମୁଣ୍ଡରେ ଗୋଟିଏ ସୁନ୍ଦର ନଦୀଟିଏ ବହିଯାଉଥିଲା। ସେହି ନଦୀ ଓ ପାହାଡ଼ର ପ୍ରାକୃତିକ ଦୃଶ୍ୟ ଦେଖିବାକୁ ଅତ୍ୟନ୍ତ ମନୋରମ ଥିଲା। ସେହି ନଦୀରେ ଗୋଟିଏ କୁମ୍ଭୀରଟିଏ ବାସ କରୁଥିଲା। ସେଇ କୁମ୍ଭୀରଟି ଖୁସି ମନରେ ନଦୀରେ ଏଣେ ତେଣେ ବୁଲାବୁଲି କରେ ଏବଂ ତାର ଖାଦ୍ୟ ସଂଗ୍ରହ କରେ। ସେ କୁମ୍ଭୀର ନଦୀ କୂଳରେ ବୁଲାବୁଲି କରୁଥିବା ସମୟରେ ଦେଖିଲା ନଦୀ କୂଳରେ ଗୋଟିଏ ସୁନ୍ଦର ଜାମୁକୋଳି ଗଛଟିଏ ହୋଇଛି। କୁମ୍ଭୀରଟି ଦେଖିଲା ସେହି ଗଛରେ ଗୋଟିଏ ମାଙ୍କଡ ବସି ମନ ଖୁସିରେ ଜାମୁକୋଳି ଖାଉଛି। ମାଙ୍କଡର ଜାମୁକୋଳି ଖାଇବା ଦେଖି କୁମ୍ଭୀର ପାଟିରୁ ଲାଳ ବୋହିଲା ଏବଂ ଜାମୁକୋଳି ଖାଇବାକୁ ବହୁତ ଇଚ୍ଛା ହେଲା। ସେ ସାଙ୍ଗେ ସାଙ୍ଗେ ନଦୀ କୂଳରେ ଥିବା ଜାମୁକୋଳି ଗଛ ପାଖକୁ ଗଲା। କୁମ୍ଭୀର ଜାମୁକୋଳି ଗଛ ପାଖକୁ ଆସୁଥିବାର ଦେଖି ମାଙ୍କଡ ଜାଣିପାରିଲା, ଆଉ ତାକୁ ଭାରି ଦୟା ଲାଗିଲା। ଆଉ ତାପରେ ମାଙ୍କଡଟି ଏଇ କଥା ଭାବୁ ଭାବୁ ସଙ୍ଗେ ସଙ୍ଗେ କୁମ୍ଭୀରଟି କହିଲା, ମାଙ୍କଡ ଭାଇ, ମାଙ୍କଡ ଭାଇ, ମୁଁ ତ ତୁମ ଭଳି ଗଛ ଚଢି ଜାଣିନି, ଆଉ ମତେ ଜାମୁକୋଳି ଟିକେ ଦିଅନ୍ତନି? କୁମ୍ଭୀର ଏଇ କଥା କହୁ କହୁ ମାଙ୍କଡଟି ସାଙ୍ଗେ ସାଙ୍ଗେ ଜାମୁକୋଳି କିଛି ପକେଇଲା। କୁମ୍ଭୀର ଜାମୁକୋଳି ଖାଇ ମନ ଖୁସିରେ ନଦୀ ଭିତରକୁ ଚାଲିଗଲା। କୁମ୍ଭୀରର ତ ଜାମୁକୋଳି ସୁଆଦ ପାଟିରେ ଲାଗିଛି। ପୁଣି ତା ପରଦିନ ଜାମୁକୋଳି ଖାଇବା ପାଇଁ ସେଇ ଗଛ ମୂଳକୁ ଆସିଗଲା। ଜାମୁକୋଳି ଗଛରେ ଥିବା ମାଙ୍କଡଟି କୁମ୍ଭୀରକୁ ଦେଖି କହିଲା, କୁମ୍ଭୀର ଭାଇ, କୁମ୍ଭୀର ଭାଇ, ତମେ ଯଦି ମୋ ସହ ସଙ୍ଗତ ବସିବ ତାହେଲେ ମୁଁ ତମକୁ ଜାମୁକୋଳି ଦେବି। ସାଙ୍ଗେ ସାଙ୍ଗେ କୁମ୍ଭୀରଟି କହିଲା, ହଁ ହଁ ମାଙ୍କଡ ଭାଇ, ଆଜିଠାରୁ ଆମେ ଦୁଇ ଜଣ ଦୁଇ ବନ୍ଧୁ ହୋଇ ଚଳିବା। ସାଙ୍ଗେ ସାଙ୍ଗେ ମାଙ୍କଡଟି କୁମ୍ଭୀରକୁ ଗଛ ଉପରୁ ଜାମୁକୋଳି ପେନ୍ଥାଟିଏ ପକେଇଦେଲା। କୁମ୍ଭୀର ଜାମୁକୋଳି ଖାଇ ମନ ଖୁସିରେ ନଦୀ ଭିତରକୁ ଚାଲିଗଲା। ସେ ନଦୀରେ ବୁଲୁ ବୁଲୁ ଭାବିଲା, ଜାମୁକୋଳି ତ ଭାରି ସୁଆଦିଆ, ଆଉ ସେଇ କୋଳି ଖାଉଥିବା ମାଙ୍କଡଟିର କଲିଜା କେତେ ସୁଆଦିଆ ହୋଇନଥିବ। ସେଇ କୁମ୍ଭୀରଟି ମନରେ ଗୋଟିଏ ବୁଦ୍ଧି ବାଞ୍ଚିଲା, ଆଉ ସେ ତା ପରଦିନ ସେଇ ଜାମୁକୋଳି ଗଛ ପାଖକୁ ଯାଇ କହିଲା, ବନ୍ଧୁ, ଆସ ଆମେ ନଦୀ ପଠା ଆଡେ ବୁଲିଯିବା। ବନ୍ଧୁ, ସେଇ ପଠାରେ ନା ଏଇ ଜାମୁକୋଳି ଠାରୁ ଆହୁରି ସୁଆଦିଆ ସୁଆଦିଆ କୋଳି ଗଛ ଅଛି, ଆଉ ଏଇ କୋଳି ଠାରୁ ସେ କୋଳି ଦେଖିବାକୁ ବହୁତ ବଡ। ତୁମେ ମୋ ପିଠିରେ ବସ, ମୁଁ ତୁମକୁ ନଦୀ ପଠା ନିକଟରେ ଛାଡିଦେବି। ତୁମେ କୋଳି ଖାଇବ ଆଉ ମୁଁ ନଦୀର କୂଳରେ ରହିବି, ମତେ ପକାଇବ। ଆମେ ଆନନ୍ଦରେ କୋଳି ଖାଇ ପୁଣି ଫେରି ଆସିବା। କୁମ୍ଭୀର କଥା ଶୁଣି ମାଙ୍କଡ ବହୁତ ଖୁସି ହୋଇଗଲା। ସାଙ୍ଗେ ସାଙ୍ଗେ କୁମ୍ଭୀର ପିଠିରେ ବସିବା ପାଇଁ ବାହାରିଲା। ମାଙ୍କଡର ତ କୋଳି ଖାଇବାକୁ ବହୁତ ଖୁସି। ସେ କୁମ୍ଭୀର ପିଠିରେ ଆନନ୍ଦରେ ବସିଥାଏ। କିଛି ବାଟ ନଦୀରେ ଯାଉ ଯାଉ ବହୁତ ଦୂରକୁ ଗଲା ପରେ ମାଙ୍କଡର କାହିଁକି ଜାଣି ବହୁତ ସନ୍ଦେହ ହେଲା। ମାଙ୍କଡଟି କୁମ୍ଭୀରକୁ ପଚାରିଲା, ମତେ ନଦୀ ପଠାରେ ରହିବା କଥା, ତୁମେ କଣ ମତେ ନଦୀର ଏତେ ଭିତରକୁ ନେଇଯାଉଛ? ଏ ମୂର୍ଖ, ମୁଁ ତତେ ଆଣିଛି ତତେ ମାରି ତୋର କଲିଜା ଖାଇବା ପାଇଁ। କୁମ୍ଭୀର କଥା ଶୁଣି ମାଙ୍କଡ ଆଶ୍ଚର୍ଯ୍ୟ ହୋଇଗଲା ଆଉ ବହୁତ ଡରିଗଲା। ତାପରେ ସେ ଗୋଟିଏ ଉପାୟ ଭାବିଲା, କେମିତି ସେ କୁମ୍ଭୀର କବଳରୁ ରକ୍ଷା ପାଇବ। ବନ୍ଧୁ, ମୁଁ ତୁମର କଲିଜା ଜାମୁକୋଳି ଗଛରେ ଛାଡି ଦେଇ ଆସିଛି, ମତେ ସେଠାକୁ ନେଇ ଚାଲ, ମୁଁ ତୁମକୁ ମୋର କଲିଜା ଦେଇଦେବି। କୁମ୍ଭୀର ଏଡେ ବୋକା, ମାଙ୍କଡ କଥା ଶୁଣି ଜାମୁକୋଳି ଗଛ ମୂଳକୁ ଫେରିବାକୁ ଲାଗିଲା। ଜାମୁକୋଳି ଗଛ ନିକଟରେ ପହଞ୍ଚିଲା ପରେ ମାଙ୍କଡଟି କୁମ୍ଭୀର ପିଠିରୁ ଏକା ଡିଆଁରେ ଜାମୁକୋଳି ଗଛ ଉପରେ ଚଢିଗଲା। ଗଛ ଡାଳରେ ଆନନ୍ଦରେ ଦୋଳି ଖେଳିଲା। କୁମ୍ଭୀରକୁ କହିଲା, ହେ ନା କୁମ୍ଭୀର, ତୁ ଏଡେ ବୋକା, କଲିଜା କିଏ ଗଛ ଡାଳରେ ରଖିକି ଯାଏ? ମୋ କଲିଜା ତ ମୋ ଭିତରେ। କୁମ୍ଭୀରଟିକୁ ଭାରି ଖରାପ ଲାଗିଲା। ସେ ମନ ଦୁଃଖରେ ନଦୀ ଭିତରକୁ ଚାଲିଗଲା। ଏଥିରୁ ଆମେ କଣ ଶିଖିଲେ? ଦୁଇଟି କଥା ଶିଖିଲେ। ସହଜରେ କାହାକୁ ବିଶ୍ୱାସ କରିବାନି ଏବଂ ବିପଦ ସମୟରେ ଉପସ୍ଥିତ ବୁଦ୍ଧି ହିଁ ଜୀବନ ବଞ୍ଚାଇ ପାରିବ।